ଦେଖନ୍ତୁ ଆମର ଆଜି ଓଡ଼ଗାଁ ପାଖ ଟିକର ବୋଲିରେ ନାଟକ ଚାଲିଛି, ମହିରା ଉନ୍ନତ ନାଟକ ହବ। ଆପଣ ତ ଜାଣିଛନ୍ତି ସବୁ ଜାଗାରେ ବି ମୁଁ ଗୋଟେ ଦେଉଛି ଗ୍ରୀନ ହଲ୍ ରୁମ୍ର ଭିଡ଼ିଓ। ଆଜି ବାନାବାବୁ ଅଛନ୍ତି, ତାଙ୍କ ପାଖରେ ଆମର ଜଣେ ଭଉଣୀ ଅଛନ୍ତି। କାହିଁକି ଯାତ୍ରା ତାଙ୍କ ପରିବାରକୁ ସମସ୍ତଙ୍କୁ ସେ ବହୁତ ଆଗ୍ରହ ଭରି ପାରନ୍ତି, କାହିଁକିନା କଳାର ସେତିକି ପରିବେଷଣ ଆମ କଳାକାରମାନେ କରିପାରୁଛନ୍ତି। ଖାସ୍ କରିକି ବାନାବାବୁ ନମ୍ବର ୱାନ୍ରେ ତ ଲୁଣିସିଆ ଯାତ୍ରା ପାର୍ଟିରେ ଅଛନ୍ତି ରାମ ଭୂମିକାରେ, ସେ ଭଉଣୀଙ୍କର ବି ଆଗ୍ରହ ବାନାବ ପ୍ରତି ଅଛି। ଆଉ ବାନାବାବୁ କିଛି କହିବେ, ତାଙ୍କଠୁ କିଛି ଶୁଣିବେ। ଶୁଣିଲେ ଚାଲିଛି ଓଡ଼ଗାଁ ପାଖ ଟିକର ବୋଲି, ଏପଟେ ଆମର ସିଲୁ ଭାଇ ଲାଇଟ୍ ପୁରା କମ୍, ବହୁତ କମ୍ ଲାଇଟ୍। ଦେଖନ୍ତୁ ଦର୍ଶକଙ୍କର ଭିଡ଼ ଜମିଛି, ବହୁତ ଦର୍ଶକ ବି ଏଠି ଅଛନ୍ତି। ଆଜି ଆମର ମହିରାମଣଙ୍କ ଧରାଟକ ନିଦର ମାହୁଲ ଏପଟେ ଖାଦ୍ୟ ବି ଦେଇଛନ୍ତି। ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି, ଆମମାନଙ୍କର କଣ୍ଠ ଆଉ ତ କିଛି ସମୟରେ ନାଟକ ଆରମ୍ଭ ହେବ ଆମ ଲୁଣିସିଆ ଯାତ୍ରା ତରଙ୍ଗ।
Thank you.